ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ରୋଷେଇ କ୍ଲବକୁ। ଆଜି ଆମେ ବନେଇବା ପାଓ ଭାଜିର ରେସିପି। ପ୍ରଥମେ ଭାଜି ବନେଇବା ପାଇଁ ଫାଳେ କଟା ପିଆଜ, 3ଟି ଶୁଖିଲା ଲଙ୍କା, ଫାଳେ କ୍ୟାପ୍ସିକମ୍, ଗୋଟେ ବିଲାତି, 4ଟି କଟା ଆଳୁ ଓ ଗୋଟେ କଟା ଗାଜର ନେବା। ତାପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ନେବା ଏବଂ ସେଥିରେ କଟା ଆଳୁ ଓ କଟା ଗାଜର, ଶୁଖିଲା ଲଙ୍କା ଓ ସ୍ୱାଦ ଅନୁସାରେ ଲୁଣ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଅନ୍ୟ ଏକ କରେଇରେ 3 ଟେବୁଲ୍ ସ୍ପୁନ୍ ତେଲ ନେବେ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଫୁଟଣ ଓ ଜିରା ପକାଇବେ। ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖି ସେଥିରେ କଟା ହୋଇଥିବା ପିଆଜକୁ ଦେବେ। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ସେଥିରେ କଟା ହୋଇଥିବା ବିଲାତି ଓ କ୍ୟାପ୍ସିକମ୍କୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବେ। ଏହାର କଲର୍ ଅଳ୍ପ ବ୍ରାଉନ୍ ହେଇ ଆସିଲେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଅଦା ରସୁଣ ବଟା ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ, ଯେମିତି ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ଗୋଟେ ମିନିଟ୍ ପରେ ସେଥିରେ ଗରମ ମସଲା, ପାଓଭାଜି ମସଲା, କରି ପାଉଡ଼ର ଏବଂ ଚାଟ୍ ମସଲା ପକାଇ ଭଲ ଭାବରେ କଷନ୍ତୁ। ଆଉ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ଦିଅନ୍ତୁ। ବଜାର ଭଳି କଲର୍ ଆସିବା ପାଇଁ ଅଳ୍ପ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ଏହା ଟୋଟାଲି ଅପସନାଲ୍ ଅଛି। ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ସିଝି ଯାଇଥିବା ଆଳୁ, ଗାଜର ଓ ଲଙ୍କାକୁ ଆଡ଼୍ କରନ୍ତୁ। ଅଳ୍ପ କସୌରୀ ମେଥି ଆଡ଼୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ କରେଇର ଢାଙ୍କୁଣୀ ଦେଇ ଦିଅନ୍ତୁ, ଯାହାଦ୍ୱାରା ମେଥିର ଫ୍ଲେଭର୍ ଭଲ ଭାବରେ ଆସିବ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଫେଣ୍ଟାନ୍ତୁ। ତାପରେ ଏଥିରେ ଭିନେଗାର ଓ ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କରନ୍ତୁ। ଏକ ମ୍ୟାସର୍ ବା ଚଟୁ ସାହାଯ୍ୟରେ ତରକାରୀକୁ ଅଳ୍ପ ଅଳ୍ପ ମ୍ୟାସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ପରିବା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ପାଓ ବନେଇବା ପାଇଁ ତାୱାରେ ତେଲ ଦେଇ ଗରମ କରନ୍ତୁ ଓ ଏଥିରେ ଅଳ୍ପ ଭାଜି ଆଡ଼୍ କରନ୍ତୁ ଓ ବ୍ରେଡ଼କୁ ଭଲ ଭାବରେ ସେକନ୍ତୁ। ଶେଷରେ ବ୍ରେଡ଼ ଭିତରେ ଓ ଉପରେ ବନେଇଥିବା ଭାଜିକୁ ଅଳ୍ପ ଦିଅନ୍ତୁ। ଏବେ ଆମର ପାଓ ସମ୍ପୂର୍ଣ୍ଣ ରେଡ଼ି। ଏବେ ଦେଖନ୍ତୁ କେତେ ୟମ୍ମି ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ସୁପର। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଓ ଗରମା ଗରମ ପାଓ ଭାଜିର ମଜା ନିଅନ୍ତୁ।